ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆନ୍ସର୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ ଆଣ୍ଡ ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କୋଷ୍ଠକାଠିନ୍ୟ। ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, option B liver, option C kidney and option D cancer. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲିଭର। କଞ୍ଚା ଲଙ୍କା ଖାଇବା ଦ୍ୱାରା ଲିଭର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ'ଣ ଖାଇବା ଦ୍ୱାରା ମନୁଷ୍ୟର କିଡ଼ନୀ ଉପରେ ବିପଦଜନକ ପ୍ରଭାବ ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିନି, ଅପସନ୍ ବି ଘିଅ, ଅପସନ୍ ସି ଲୁଣ ଆଣ୍ଡ ଅପସନ୍ ଡି ମହୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଚିନି। ଅଧିକ ଚିନି ଖାଇବା ଦ୍ୱାରା ମନୁଷ୍ୟର କିଡ଼ନୀ ଉପରେ ବିପଦଜନକ ପ୍ରଭାବ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 80, ଅପସନ୍ ବି 75, ଅପସନ୍ ସି 60 ଆଣ୍ଡ ଅପସନ୍ ଡି 70। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 70%। ମନୁଷ୍ୟ ଶରୀରରେ 70% ବା 70 ଭାଗ ଜଳ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଚେହେରାରେ କ'ଣ ଲଗାଇଲେ ଚେହେରାରେ ଚମକ ଆସିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦୀ, ଅପସନ୍ ବି ଘିଅ, ଅପସନ୍ ସି କଞ୍ଚା କ୍ଷୀର ଆଣ୍ଡ ଅପସନ୍ ଡି ମହୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କଞ୍ଚା କ୍ଷୀର। ପ୍ରତିଦିନ ରାତିରେ ଚେହେରାରେ କଞ୍ଚା କ୍ଷୀର ଲଗାଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ ଆଣ୍ଡ ଅପସନ୍ ଡି ସୁନୁସୁନିଆ ଶାଗ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗଛର ଛାଲିରୁ ମ୍ୟାଲେରିଆ ଔଷଧ ତିଆରି ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦୀ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଁଳା ଗଛ ଆଣ୍ଡ ଅପସନ୍ ଡି ସିନୋକୋନା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସିନୋକୋନା। ସିନୋକୋନା ଏକ ଗଛ, ଯାହାକି ସେ ଗଛର ଛାଲିରୁ ମ୍ୟାଲେରିଆ ପାଇଁ ଔଷଧ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ସୋରିଷ ତେଲ ଆଣ୍ଡ ଅପସନ୍ ଡି ନଡ଼ିଆ ତେଲ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦେଶୀ ଘିଅ। ଅଧିକ ଥଣ୍ଡା ହୋଇ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ଗଜା ବୁଟ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି option A acidity, option B ଶ୍ୱାସ ରୋଗ, ଅପସନ୍ ସି ଆଣ୍ଠୁଗଣ୍ଠି ବିନ୍ଧା ଆଣ୍ଡ ଅପସନ୍ ଡି ରକ୍ତହୀନତା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରକ୍ତହୀନତା। ସକାଳୁ ଖାଲି ପେଟରେ ଗଜାବୁଟ ଖାଇବା ଦ୍ୱାରା ରକ୍ତହୀନତା ମୂଳରୁ ଶେଷ ହୋଇଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡାଲଚିନ୍, ଅପସନ୍ ବି ମିଶ୍ରି, ଅପସନ୍ ସି ଗୁଡ଼ ଓ ଭଜା ବୁଟ ଆଣ୍ଡ ଅପସନ୍ ଡି ମହୁ ଓ ଲୁଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗୁଡ଼ ଓ ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ଭଜା ବୁଟ ଖାଇବା ଦ୍ୱାରା ଆରାମ ମିଳିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଇଡ଼ ପାଣି ପିଇଲେ କେଉଁ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ, ଶୀଘ୍ର ପତନ, ଅପସନ୍ ବି, ଡାଇରିଆ, ଅପସନ୍ ସି, ମଧୁମେହ ଆଣ୍ଡ ଅପସନ୍ ଡି, ସ୍ୱପ୍ନ ଦୋଷ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶୀଘ୍ର ପତନ। ପଇଡ଼ ପାଣି ପିଇଲେ ଶୀଘ୍ର ପତନ ରୋଗ ମୂଳରୁ ଶେଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ। ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A, jaundice, option B, cancer, option C, ମଧୁମେହ ଆଣ୍ଡ ଅପସନ୍ ଡି, କୋଷ୍ଠକାଠିନ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କୋଷ୍ଠକାଠିନ୍ୟ। ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।